ପ୍ରଥମେ ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି ଯେ ଆପଣ ଖବର ପରିବେଷଣ ସମୟରେ ଆପଣଙ୍କ ଚ୍ୟାନେଲ ହଉ କି ଆପଣଙ୍କର ସାମ୍ବାଦିକ ବା ପ୍ୟାନେଲ ଯୋଉମାନେ କି ଆଲୋଚନାରେ ଆପଣ ମାନେ ବସୁଛନ୍ତି ଯେଭଳି କ୍ୱେଶ୍ଚିନାରୀ ତିଆରି କରି ପ୍ରତି ଘଟଣାର ଛାନଭିନ କରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଅନ୍ତତଃ ପକ୍ଷେ ପୋଲିସ ବିଭାଗ ଯଦି ସେତିକି ପରିମାଣର କ୍ୱେଶ୍ଚିନାରୀ ତିଆରି କରିଥାନ୍ତା ପୂର୍ବରୁ ତାହେଲେ ହୁଏତ ଏଭଳି କାଣ୍ଡ ଗୋଟେ ଘଟଣା ବା ଘଟିବା ପାଇଁ ସେମାନେ ସାହସ ହିଁ ଜୁଟେଇ ପାରିନଥାନ୍ତେ ଏବଂ ଅପରାଧୀ ପାଖରେ ପୋଲିସ ଆରାମରେ ପହଞ୍ଚି ପାରିଥାନ୍ତା ଆଉ ଗୋଟିଏ କଥା ବି ଦେଖନ୍ତୁ ଯୋଉ ସାଇବର କଥା ଆପଣ ପୂର୍ବରୁ ଉଠାଉଥିଲେ ସାଇବର ଘଟଣା ଏବଂ ସାଇବରର ସକ୍ରିୟତା କଥା ସମ୍ପୂର୍ଣ୍ଣ ରୂପେ କାଠ କଣ୍ଢେଇ ଭଳି ଚାଲିଛି ଏବଂ କାଠ ଘୋଡ଼ାରେ ବସି ସାଇବର ତଦନ୍ତ କରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ କୌଣସି ଜାଗାରେ ଯଦି ସାଇବର ସେଲ ସକ୍ରିୟ ଥାନ୍ତା ଆଜି ସାଇବର କ୍ରାଇମ ଯେତେ ମାତ୍ରାରେ ବୃଦ୍ଧି ଘଟିଛି ଆଉ କୌଣସି କ୍ରାଇମ ସେତିକି ମାତ୍ରାରେ ବୃଦ୍ଧି ଘଟି ନାହିଁ ସେ ଟଙ୍କା ହଡପର କଥା ହଉ କି ହତ୍ୟା ଧମକର କଥା ହଉ କି ବିଭିନ୍ନ ଫ୍ୟାକ୍ ଆକାଉଣ୍ଟର କଥା ହଉ ଆପଣ ପ୍ରଥମେ ସାଇବର ଥାନାକୁ ଗଲେ ସେଠାରେ ସାଇବର ଥାନାର ବାବୁଙ୍କ ପାଇବେ ନାହିଁ କାହିଁକି ଆମ ଅଞ୍ଚଳର ସାଇବର ଥାନାର ଅବସ୍ଥା ଆମେ ଦେଖୁଛୁ ଯଦି ସାଇବର ଥାନାକୁ ଆପଣ ଯିବେ ତାହେଲେ ସାଇବର ଥାନାର ବାବୁ ହିଁ ସେଠି ନଥିବେ ଏବଂ ସାଇବର ଥାନାରୁ ଆପଣଙ୍କୁ କୌଣସି ପ୍ରକାର ରେସ୍ପଣ୍ଡ ହିଁ ମିଳିବନି ପଳେଇଲା ତ ପଳେଇଲା ଆଉ ଏମିତି ହୁଏ ମାନେ ଏତେ ଖାମଖିଆଲି ଭାବେ ସେମାନେ କଥାଟିକୁ ଗ୍ରହଣ କରନ୍ତି ସାଇବର ସେଲ୍ ପ୍ରଥମ କଥା ହେଲା ଏ ଯେ ଆଧୁନିକ ଯୁଗରେ ଯୋଉଠି ରାଜ୍ୟ ସରକାର କହୁଛନ୍ତି ଟେକ୍ନୋଲୋଜି 5G 5G ରେ ଟେକ୍ନୋଲୋଜି ହେଲା ପ୍ରାଧାନ୍ୟ ଏବଂ ଟେକ୍ନୋଲୋଜି ମାଧ୍ୟମରେ ଆଜି ଏଇ ସାଇବର ଘଟଣା ଘଟୁଛି ସେଇ କଥାଟାକୁ ଯଦି ଷ୍ଟ୍ରେଙ୍ଗଥନ୍ ନ କରାଯିବ ଏବଂ ତା ପାଇଁ ଯଦି କଠିନ ଆଇନ ନ ଅଣାଯିବ ତାହେଲେ ଏଭଳି କାଣ୍ଡ ଘଟିବ ଏବଂ ସାଇବରକୁ ହିଁ ବ୍ୟବହାର କରି ଅପରାଧୀମାନେ ନିଜର ଗୋଟିଏ ପରେ ଗୋଟିଏ କଳାକାରନାମା ଆଗକୁ ବଢେଇବାରେ ସେମାନେ ସସାହସ ଜୁଟେଇବେ ଏଣୁ ରାଜ୍ୟ ସରକାର ତୁରନ୍ତ ଭାବେ ସାଇବର ଆଇନକୁ ସଂଶୋଧନ କରିବା ଦରକାର ଏ ଯେ ଅନେକ ଫେସବୁକ୍ ମାଧ୍ୟମରେ ଫ୍ୟାକ୍ ଆକାଉଣ୍ଟ ଖୋଲି ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ଅପମାନିତ କରିବା ଗାଳି କରିବା ଏବଂ ନିଜେ ତ ରାଜ୍ୟ ସରକାର ତ ପ୍ରୋତ୍ସାହିତ କରୁଛନ୍ତି ତାଙ୍କର ଯୋଉ ଆଇଟି ସେଲ୍ ରହିଛି ମଧ୍ୟ ସେ ଆଇଟି ସେଲ୍ର ବିଭିନ୍ନ କଥା ଦେଖନ୍ତୁ ଯେ ସେମାନଙ୍କର ରାଜନୈତିକ ଆଲୋଚନା ବ୍ୟତୀତ ବିଭିନ୍ନ ଗାଳି ଗୁଲଜ ଅନେକ ଫେକ୍ ଆକାଉଣ୍ଟ ରହୁଛି ସେଗୁଡାକ ଏଣୁ ସେ କ୍ଷେତ୍ରରେ ବି ରାଜ୍ୟ ସରକାର ନୀରବ ଅଛନ୍ତି ବର୍ତ୍ତମାନ ଏବଂ ସାଇବର ସେଲ୍ ସମ୍ପୂର୍ଣ୍ଣ ରୂପେ ନୀରବ ଅଛି।